आज आमे सिक् त्रिभुज म एस ए एस नियम जे मनै थियो बेला गोट आकृतिको अन्य आकृति रखिले ता जि पूरापुरी अन्य आकृतिको ढाङ्किदिए सतेबे दुहीको आकृति एवं माप सम्पूर्ण समान हुने आमे दुईटी आकृति सर्वसम वा कङ्ग्रुएट अनि ପୂର୍ବ ଭିଡ଼ିଓରେ ଆମେ ତ୍ରିଭୁଜର ଏସ୍ଏସ୍ଏସ୍ ସର୍ବସମ୍ମତା ବିଷୟରେ ଜାଣିଲେ ଏବେ ଆମେ ଏସ୍ଏସ୍ ସର୍ବସମ୍ମତା ବିଷୟରେ ଜାଣିବା ମନେ କର ଆମକୁ ତ୍ରିଭୁଜ ଏ ବି ସି ତିଆରି କରିବାର ଅଛି ଯଦି ତୁମକୁ ବାହୁ ଏ ବିର ଲମ୍ବ ଛଅ ସେଣ୍ଟିମିଟର ଦିଆଯାଇଛି ତେବେ ତୁମେ କ'ଣ କେବଳ ଏକ ବାହୁ ଲମ୍ବ ସାହାଯ୍ୟରେ ଏକ ଅଦ୍ଵିତୀୟ ବା ୟୁନିକ୍ ତ୍ରିଭୁଜ ଏ ବି ସି ତିଆରି କରିପାରିବ ଚିନ୍ତା କର ଚିନ୍ତା କର ଚାଲ ମୁଁ କହୁଛି ଏଠାରେ ଆମେ ଭିନ୍ନ ଭିନ୍ନ ପ୍ରକାରର ତ୍ରିଭୁଜ ଏ ବି ସି ତିଆରି କରିପାରିବା କିନ୍ତୁ ଏକ ଅଦ୍ଵିତୀୟ ତ୍ରିଭୁଜ ତିଆରି କରିପାରିବା ନାହିଁ ଟିକିଏ ଚିନ୍ତା କର ଯଦି ତୁମକୁ ଏ ବିର ଲମ୍ବ ଛଅ ସେଣ୍ଟିମିଟର ଦିଆଯାଇଛି ଏବଂ ତା ସହିତ କ'ଣ ଏ ବି ସିର ମାପ ପଇଁତିରିଶ ଡିଗ୍ରୀ ଦିଆଯାଇଛି ତାହେଲେ କ'ଣ ଆମେ ଏକ ଅଦ୍ୱିତୀୟ ବା ୟୁନିକ୍ ତ୍ରିଭୁଜ ତିଆରି କରିପାରିବା ଟିକିଏ ଚିନ୍ତା କର ଚାଲ ମୁଁ କହିଦେଉଛି ଦିଆଯାଇଥିବା ମାପର ଆଧାରରେ ଆମେ ତ୍ରିଭୁଜ ଏ ବି ସିର ଅଙ୍କନ ଏହିଭଳି କରିପାରିବା ତେଣୁ ଏହି ପରିସ୍ଥିତିରେ ମଧ୍ୟ ତ୍ରିଭୁଜ ଏ ବି ସିକୁ ଆମେ ଭିନ୍ନ ଭିନ୍ନ ପ୍ରକାରରେ କରିପାରିବା ତାମାନେ ଆମେ ଏକ ଅଦ୍ଵିତୀୟ ତ୍ରିଭୁଜ ପାଇପାରିବା ନାହିଁ ଏପରି ହେବାର କାରଣ ଏହା ଯେ ଶୀର୍ଷ ବିନ୍ଦୁ ସିର ସ୍ଥାନ ନିଶ୍ଚିତ ନୁହେଁ ବା ତ୍ରିଭୁଜ ଏ ବି ସିରେ ଅଙ୍କନ ପାଇଁ ପର୍ଯ୍ୟାପ୍ତ ତଥ୍ୟ ଦିଆଯାଏ ନାହିଁ কিন্তু যদি আমি দুইটি বাহু এবং তাহা মধ্যর মধ্যস্থ কোণর পরিমাণ আছে তেবে আমি অদ্বিতীয় ত্রিভুজ নিশ্চিত রূপে অঙ্কন করি পারিবা যেমি কি মনে কর যাইছে দিয়ে সমান 6 সেমি কোণ এবি সমান 35 ডিগ্রি এবং বিসি সমান 5 সেমি এই পরিস্থিতিরে আমি প্রথমে সেমি লম্বর রেখা খন্ড তৈরি করিবা ତାପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଏ ବି ସି ତିଆରି କରିବା ଯାହାର ମାପ ପଇଁତିରିଶ ଡିଗ୍ରୀ ଅଟେ ତେବେ ମିଳିଥିବା ରଶ୍ମି ଉପରେ ବିନ୍ଦୁ ସିର ସ୍ଥାନ ନିରୂପଣ କରିବା ପାଇଁ ଆମେ କମ୍ପାସରେ ପାଞ୍ଚ ସେଣ୍ଟିମିଟର ନେବା ଏବଂ ମୁନକୁ ବି ଉପରେ ରଖି ରଶ୍ମିକୁ ଛେଦ କରୁଥିବା ଏକ ଚାପ ଅଙ୍କନ କରିବା ଚାପ ଓ ରଶ୍ମିର ଛେଦରୁ ଆମକୁ ମିଳିବ ବିନ୍ଦୁ ସି ଆମେ ବିନ୍ଦୁ ଏ ଓ ବିନ୍ଦୁ ସିକୁ ଯୋଗ କରି ତ୍ରିଭୁଜ ଏ ବି ସି ତିଆରି କରିପାରିବା ଦିଆଯାଇଥିବା ମାପ ନେଇ ଆମେ ଯେତେଥର ତ୍ରିଭୁଜ ଏ ବି ସି ଅଙ୍କନ କରିବା ପ୍ରତ୍ୟେକ ପରିସ୍ଥିତିରେ ଆମକୁ ସର୍ବସମ ତ୍ରିଭୁଜ ବା କଙ୍ଗନେଟ୍ ଟ୍ରାଇଏଙ୍ଗଲସ୍ ମିଳିବ ଏହି ଜ୍ଞାନର ବ୍ୟବହାର ଆମେ ସର୍ବସମ ତ୍ରିଭୁଜ ଯାଞ୍ଚ କରିବାରେ ବ୍ୟବହାର କରିଥାଉ ଯଦି ଦୁଇଟି ତ୍ରିଭୁଜ ମଧ୍ୟରେ ପ୍ରଥମ ତ୍ରିଭୁଜର ଦୁଇ ବାହୁ ଏବଂ ସେମାନଙ୍କ ମଧ୍ୟସ୍ଥ କୋଣ ଦ୍ୱିତୀୟ ତ୍ରିଭୁଜର ଅନୁରୂପ ବା କରେସ୍ପଣ୍ଡିଂ ବାହୁ ଏବଂ କୋଣ ସହ ସମାନ ହେବ ତେବେ ସେ ଦୁଇଟି ତ୍ରିଭୁଜ ସର୍ବସମ୍ମ ଅଟନ୍ତି ସର୍ବସମ୍ମତାର ଏହି ନିୟମକୁ ବାହୁ କୋଣ ବାହୁ

बी ए सी समान शहे दस डिग्री अटे यही त्रिभुज एम एन ओ रे बाहु एम ओ समान पाँच दशमिक आठ सेंटीमीटर बाहु एम एन समान दुई दशमिक पाँच सेंटीमीटर और से मानक मध्यस्थ कोण कोण एन एम ओ समान शहे दस डिग्री अटे जेहेतु एठार त्रिभुज ए बी सी रुई बाहु ଓ ସେମାନଙ୍କର ମଧ୍ୟସ୍ଥ କୋଣ ଅନ୍ୟ ତ୍ରିଭୁଜ ଏମ୍ଏନ୍ ଓର ଅନୁରୂପ ଦୁଇ ବାହୁ ଓ ମଧ୍ୟସ୍ଥକୋଣ ସହ ସମାନ ଅଟେ ଏଣୁ ଏ ଦୁଇ ତ୍ରିଭୁଜ ସର୍ବସମ ଅଟନ୍ତି ଯଦି ଆମେ ଏମାନଙ୍କ ମଧ୍ୟରୁ କୌଣସି ଏକ ତ୍ରିଭୁଜକୁ ଅନ୍ୟ ତ୍ରିଭୁଜ ଉପରେ ରଖିବା ତେବେ ଆମେ ଦେଖିବା ଯେ ସେମାନେ ପରସ୍ପରକୁ ପୂର୍ଣ୍ଣ ରୂପେ ଢାଙ୍କି ଦେବେ ଏଥିରୁ ଜଣାପଡ଼ୁଛି ଯେ ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ଏମ୍ଏନ୍ ଓ ସର୍ବସମ୍ମ ଅଟନ୍ତି एबे दुईटी त्रिभुज को देख त्रिभुज एसी बाहू सी सशमिक आठ ए बी समान दुई दशमिक पांच सेमिटर एवं मध्यस्थ कोण कोण विएसी समान शहे को दस डिग्री त्रिभुज पिक्यू आर्रे बाहू पिक्यू समान पांच दशमिक आठ सेमिटर बाहू पी आर सामान दुई दशमिक पांच सेमिटर एवं कोण पी आर क्यू सामान शहे दश डिग्री अटे কিন্তু তথাপি এ দুইটি ত্রিভুজ সর্বসম নুহতি তুমি এর কারণ কীপার কি টিকে চিন্তা কর চিন্তা কর বিলকুল ঠিক কারণ এখানে কোণ আর কিউ বাহু পি কিউ এবং পিআর মধ্যস্থ কোণ নুহে এথর জনা পড়ুচি যে এই দুইটি ত্রিভুজর অনুরূপ কোণর মাপ সমান নুহে দুইটি ত্রিভুজর সর্বসম্মতা প্রথমে ত্রিভুজ দ্বয়ের অনুরূপ বাহু বাহ দ্বয়সপন্ডিং সাইডস এবং অনুরূপ কোণ বা কসপন্ডিং অ্যাঙ্গেলস সমান হওয়া আবশ্যক যেহেতু এখার অনুরূপ কোণ সমান না তেণু এই দুই ত্রিভুজ সর্বসম্ম নুহতি এবার তুমি বাকো বা সর্বসমতা বিষয়ে বুঝিল ଆଜି ଆମେ ତ୍ରିଭୁଜମାନଙ୍କର ସର୍ବସମ୍ମତା ପାଇଁ ବାକୋବା ନିୟମ ବିଷୟରେ ଶିଖିଲେ ଆଗାମୀ ଭିଡ଼ିଓରେ ଏଥିସହିତ ଜଡ଼ିତ କିଛି ଉଦାହରଣର ସମାଧାନ କରିବା